ନମସ୍କାର। ଏକଦା ଜଣେ ଭଦ୍ରବ୍ୟକ୍ତି ରାସ୍ତାରେ ଯାଉ ଯାଉ ଦେଖିଲେ ଗୋଟେ ବହୁତ ବଡ଼ ହାତୀ, ଆଉ ତା ଗୋଟେ ଗୋଡ଼ରେ କିଛି ଗୋଟେ ଶିଙ୍କୁଳି ବନ୍ଧା ଯାଇଛି ଆଉ ତା ଗୋଟେ ଖୁଣ୍ଟରେ ବନ୍ଧା ଯାଇଛି। ତ ସେ କୌତୂହଳ ବଶତଃ ସେ ମାହୁନ୍ତକୁ ପଚାରିଲେ, ଭାଇ, ହାତୀଟା ଏତେ ବଡ଼, କିନ୍ତୁ ତମେ ଗୋଟେ ସାଧାରଣ ଶିଙ୍କୁଳିରେ ଗୋଟେ ଖୁଣ୍ଟରେ ତାକୁ ବାନ୍ଧିଛ। ସିଏ ଚାହିଁଲେ ତ ଏଟାକୁ ଅତି ସହଜରେ ଭାଙ୍ଗି ପଳାଇବ, କିନ୍ତୁ କାହିଁକି ସେ ଭାଙ୍ଗି ଯାଉନି? ତ ମାହୁନ୍ତ ଜଣକ ଏକ ସ୍ମିତ ହାସ ଦେଇ କହିଲେ, ଏ ହାତୀ ଯେତେବେଳେ ଛୋଟ ଜନ୍ମ ହେଇଥିଲା, ତାକୁ ମୁଁ ଏଇ ଶିଙ୍କୁଳିରେ ଏଇ ଖୁଣ୍ଟ ସହିତ ବାନ୍ଧି ଦେଇଥିଲି। ସେଇ ସମୟରେ ତାର ଶକ୍ତି ବେଶୀ ନଥିଲା, ସେଇ ଶିଙ୍କୁଳିଟିକୁ ଭାଙ୍ଗି ପାରିନଥା ନଥିଲା ଆଉ ଏଇ ଖୁଣ୍ଟଟାକୁ ଉପାଡ଼ିବାର ମଧ୍ୟ ତାର ଶକ୍ତି ନଥିଲା। ସେ ବହୁତ ଚେଷ୍ଟା କରିଥିଲା, କିନ୍ତୁ ଶିଙ୍କୁଳିଟି ଛିଡ଼ି ନଥିଲା ଆଉ ଖୁଣ୍ଟଟି ଭାଙ୍ଗି ନଥିଲା। ଧୀରେ ଧୀରେ ତା ମନରେ ଏଇଟା ପଶିଗଲା କି ସିଏ ଏଇ ଶିଙ୍କୁଳିଟିକୁ ଛିଡ଼େଇ ପାରିବନି ଆଉ ଏଇ ଖୁଣ୍ଟାଟିକୁ ଉପାଡ଼ି ପାରିବନି। ଏବେ ସେ ବହୁତ ବଡ଼ ହେଇଯାଇଛି, ତାର ବହୁତ ଶକ୍ତି ଅଛି, ସିଏ ଚାହିଁଲେ ଗୋଟେ ଗୋଟେ ବଡ଼ ବଡ଼ ଗଛ ବି ଉପାଡ଼ିକି ଫୋପାଡ଼ି ପାରିବ, କିନ୍ତୁ ସିଏ ଏଇ ଖୁଣ୍ଟ ଆଉ ଏଇ ଶିଙ୍କୁଳିକୁ ଛିଡ଼େଇବାକୁ କେବେ ଚେଷ୍ଟା କରୁନି, କାରଣ ତା ମନରେ ପଶିଯାଇଛି କି ସିଏ ଏଇ ଶିଙ୍କୁଳିଟିକୁ ଛିଡ଼େଇ ପାରିବନି। ଏଇ କାହାଣୀରୁ ଆମେ କ'ଣ ଶିଖିଲେ? ଏହା ଶିଖିଲେ, ଏଇ ଯେଉଁ ବନ୍ଧନଟା ନା, ପ୍ରଥମେ ବନ୍ଧନ ଥିଲା, ଧୀରେ ଧୀରେ ଏଇ ବନ୍ଧନଟା ମନର ବନ୍ଧନ ହେଇଯାଇଛି। ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେବି। ହେଇପାରେ ଆପଣ ପିଲାବେଳେ ଇଂଲିଶ ଶିଖିବାକୁ ଚାହୁଁଥିଲେ, କିନ୍ତୁ କୌଣସି କାରଣବଶତଃ ଆପଣଙ୍କର ଇଂଲିଶଟି ମନେକର ହେଇପାରିନି। ହେଇପାରେ ଆପଣଙ୍କୁ ସେଇ ଫାସିଲିଟି ମିଳିନି ବା ଆପଣ ଚେଷ୍ଟା କରିଛନ୍ତି, ହେଇପାରିନି। କିନ୍ତୁ ସମୟକ୍ରମେ ଆପଣ ଆକ୍ସେପ୍ଟ କରିନେଇଛନ୍ତି କି ମୋ ହାତରେ ଇଂଲିଶ ହେବନି। ଆପଣ ଚାହୁଁଛନ୍ତି ଭଲ ଇଂଲିଶ ଶିଖିବା ପାଇଁ, କିନ୍ତୁ କାରଣବଶତଃ ଆପଣଙ୍କ ମନରେ ପଶିଯାଇଛି କି ମୋ ହାତରେ ଇଂଲିଶ ହେବନି, ଏତେ ଆପଣ ଆଉ ଚେଷ୍ଟା କରୁନାହାନ୍ତି। ବର୍ତ୍ତମାନ ସମୟ ବଦଳି ଯାଇଛି, ୟୁଟ୍ୟୁବରେ ବହୁତ ଭଲ ଭଲ ଭିଡ଼ିଓ ଆସି ପହଞ୍ଚିଛି ଆମକୁ ଇଂଲିଶ ଅତି ସହଜରେ ଶିଖିବା ପାଇଁ, କିନ୍ତୁ ଆମେ ଆଉ ଚେଷ୍ଟା କରୁନେ। ଆମେ କ'ଣ କାହିଁ ଚେଷ୍ଟା କରୁନେ? ଆମେ ସେଇ ହାତୀ ଭଳିଆ, ବହୁତ ଶକ୍ତି ଅଛି, ଆମେ ଇଂଲିଶ ଶିଖିପାରିବା, ନୂଆ ନୂଆ ଲାଙ୍ଗୁଏଜ ଶିଖିପାରିବା ବା ନୂଆ ନୂଆ ସ୍କିଲ୍ ଶିଖିପାରିବା, କିନ୍ତୁ ଆମେ ସେଇ ହାତୀ ଭଳିଆ ଆମ ମନରେ ବନ୍ଧା ହେଇଯାଇଛେ। ଆମେ ଭାବୁଛେ ଆମେ ଏଇଟା କରିପାରିବା ନାହିଁ। ଏଇ ଯେଉଁ କଣ୍ଡିସନିଂଟା ନା, ବହୁତ ସମୟରେ ଆମର ଚତୁଃପାର୍ଶ୍ୱରୁ ଆସିଥାଏ, ଯେମିତି ହାତୀ କେସ୍ରେ ହେଇଥିଲା। ହାତୀ କେସ୍ରେ କ'ଣ ହେଇଥିଲା? ଛୁଆବେଳେ ମାହୁନ୍ତଟି ତା ଗୋଡ଼କୁ ଶକ୍ତ ଶିକୁଳି ଦ୍ୱାରା ବାନ୍ଧି ଦେଇଥିଲା। ସେହିପରି ବହୁତ ସମୟରେ ଆମର ଚତୁଃପାର୍ଶ୍ୱ, ଆମର ସୋସାଇଟି, ଆମ ସାଙ୍ଗସାଥି, ହେଇପାରେ ଆମର ପରିବାର ବର୍ଗ, ବହୁତ ସମୟରେ ଆମକୁ କହିଦେଇଥାନ୍ତି କି ତୋ ହାତରେ ଏଇଟା ହେବନି, ତୁ ଏଇଟା କରିପାରିବୁନୁ। ହେଇପାରେ ସେଇ ସମୟରେ ଆମେ କରିପାରିନଥିବା, କିନ୍ତୁ ସମୟକ୍ରମେ ଆମର ଶକ୍ତି ଆଉ ବୁଝିବା ଶକ୍ତି ଆଉ ଆମର କ୍ୟାପାସିଟି ସବୁ ବଢ଼ିଯାଇଛି, କିନ୍ତୁ ଆମେ ସେଟାକୁ କେବେ ରିଅଲାଇଜ୍ କରିପାରୁନେ। ସେଇ ହାତୀ ଭଳିଆ, ହାତୀ ଚାହିଁଲା ମାନେ ଗୋଟେ ଥରକରେ ସେ ଖୁଣ୍ଟ ଉପାଡ଼ି ପାରିବ, କିନ୍ତୁ ସେ ସେଇଟା ଆଉ ତା ମନରେ ବନ୍ଧା ହେଇଯାଇଛି କି ମୁଁ ଉପାଡ଼ି ପାରିବିନି। ସେହିପରି ଆମ ମନରେ ହେଇଯାଇଛି କି ମୁଁ ଏଇଟା ଶିଖିପାରିବିନି, ମୁଁ ଏଇଟା କରିପାରିବିନି। ତେଣୁ ମନେ ରଖନ୍ତୁ, ଏଇ ଯେଉଁ ଲିମିଟେସନ୍ ନା, ଆମେ ଆମ ମନରେ ଅଛି, ଆମ କ୍ୟାପାସିଟିରେ ନାହିଁ। ଆମ କ୍ୟାପାସିଟି ଗୋଟେ ଲିମିଟେସନ୍ ଅଛି, କିନ୍ତୁ ଯେମିତି ହାତୀ କଥା ଆମେ ଦେଖିଲେ, ହାତୀକୁ ଯଦି ବହୁତ ଗୋଟେ ବଡ଼ ଖୁଣ୍ଟରେ ବାନ୍ଧି ଦିଆଯାଏ ବା ବହୁତ ଗୋଟେ ବଡ଼ ଗଛରେ ବାନ୍ଧି ଦିଆଯାଏ, ତାହେଲେ ସେ ତାକୁ ଉପାଡ଼ି ପାରିବନି, କିନ୍ତୁ ସାଧାରଣ ଗୋଟେ ଖୁଣ୍ଟ ତ ସେ ଉପାଡ଼ି ପାରିବ। ସେହିପରି ଆମେ ସାଧାରଣ ଜିନିଷ ତ ଆଚିଭ୍ କରିପାରିବା। ଶହ ଶହ ଲୋକ ଭଲ ଇଂଲିଶ କହୁଛନ୍ତି, ଆମେ ବି ଯଦି ଚେଷ୍ଟା କରିବା ଭଲ କହିପାରିବା। ଶହ ଶହ ଲୋକ ନୂଆ ନୂଆ ସ୍କିଲ୍ ଆଉ ଟେକ୍ନିକ୍ ଶିଖୁଛନ୍ତି, ଆମେ ବି ଚାହିଁଲେ ଶିଖିପାରିବା, କିନ୍ତୁ ଆମେ ଚେଷ୍ଟା କରୁନାହିଁ। ସେ ହାତୀ ଭଳିଆ ଆମେ ବି ଚେଷ୍ଟା କରୁନେ, କାରଣ ଆମ ମନରେ ସେ ଲିମିଟେସନ୍ଟା ରଖି ଦିଆଯାଇଛି ପିଲାବେଳୁ। ତେଣୁ ଏଇ ଯେଉଁ ଶିଙ୍କୁଳିଟିକୁ ଭାଙ୍ଗି ଦିଅନ୍ତୁ। ଯାହା ଆପଣଙ୍କର ମନରେ ଇଚ୍ଛା ଅଛି ନୂଆ ଜିନିଷ କରିବା ପାଇଁ, ଶିଖିବା ପାଇଁ, ଏଇଟା ଇଂଲିଶ ଶିଖିବା ହଉ, ଫଟୋଗ୍ରାଫି ଶିଖିବା ହଉ ବା କୌଣସି ନୂଆ ଜିନିଷ ଆପଣ ଚାହୁଁଛନ୍ତି, ମନରୁ ପିଲାବେଳୁ ଇଚ୍ଛା ଥିଲା ଶିଖିବା ପାଇଁ, କରିବା ପାଇଁ, ଏଇଟା ବହୁତ ବଢ଼ିଆ ସମୟ। ୟୁଟ୍ୟୁବ୍, ଫେସବୁକ୍, ଏଥିରେ ବହୁତ ପ୍ରକାର ଜିନିଷ ଆମେ ବର୍ତ୍ତମାନ ଶିଖିପାରିବା। ଆମ ପାଖରେ ବହୁତ ବଢ଼ିଆ ଫାସିଲିଟି ଅଛି। ନୂଆ ନୂଆ ଜିନିଷ ଶିଖନ୍ତୁ ଆଉ ଜୀବନରେ ବହୁତ ଆଗକୁ ବଢ଼ନ୍ତୁ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଆପଣଙ୍କ ଧନ୍ୟବାଦ।